ସାମ୍ବାଦିକଙ୍କୁ ତହସିଲଦାରଙ୍କ ସାମ୍ନାରେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଟିକିରା ଗୋପାଳ ସାହିର ପାଲାମଣ୍ଡପ ଜାଗାକୁ ଚନ୍ଦ୍ରମୋହନ ବେହେରା ଜବରଦସ୍ତ ମାଡ଼ି ବସିଥିବା ବେଳେ ପୂର୍ବରୁ ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଏବଂ ଗ୍ରାମବାସୀ ଘଟଗାଁ ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଆଜି ଘଟଗାଁ ଆଡିସନାଲ ତହସିଲଦାର ଉକ୍ତ ଜାଗାକୁ ମାପ କରି ଲୋକଙ୍କୁ ଜଣାଇ ଦେବା ପାଇଁ ଆସିଥିଲେ। ହେଲେ ଜାଗା ଚିହ୍ନଟ କରିବା ସମୟରେ ଚନ୍ଦ୍ରମୋହନ ବେହେରା ଜାଗା ଛାଡ଼ିବେ ନାହିଁ କହି ପାଟିତୁଣ୍ଡ କରିଥିଲେ। ପୂର୍ବରୁ ଗ୍ରାମବାସୀ ଡାକିଥିବା ସାମ୍ବାଦିକ ସେହି ସମୟରେ ଭିଡିଓ ଉଠାଉଥିଲେ। ଉତ୍କଳ ଖବରର କେନ୍ଦୁଝର ପ୍ରତିନିଧି ଭିଡିଓ ଉଠାଉଥିବା ଦେଖି ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ସାମ୍ବାଦିକଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଭାଙ୍ଗିଦେବା ସହ ତାଙ୍କୁ ମାଡ଼ ମାରି ତାଙ୍କ ହାତକୁ ମୋଡ଼ି ଦେଉଛନ୍ତି ଏବଂ କିଛି ଗ୍ରାମବାସୀ ସାମ୍ବାଦିକଙ୍କୁ ରକ୍ଷା କରିଥିଲେ। ଟିକିରା ଗ୍ରାମର ଚନ୍ଦ୍ରମୋହନ ବେହେରା ଏବଂ ତାଙ୍କ ଦୁଇ ପୁଅ ତରଣୀସେନ ବେହେରା ଏବଂ ରଞ୍ଜନ ବେହେରା ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଯୋଗୁଁ ଏନେଇ ସାମ୍ବାଦିକ ରାମଚନ୍ଦ୍ର ବେହେରା ମୋ ନାଁ ଘଟଗାଁ କଳ୍ପନା ଥାନାରେ ବେହେରା, ମୁଁ 9 ନମ୍ବର ଲିଖିତ ୱାର୍ଡ଼ର ଅଭିଯୋଗ ୱାର୍ଡ଼ ମେମ୍ବର। କରିଛନ୍ତି। ଏହି ଘଟଣାରୁ ଜଣାଯାଉଛି ଜଣେ ଆମ ଗ୍ରାମର ସାମ୍ବାଦିକ କେତେ ସୁରକ୍ଷିତ, ଅନୁଷ୍ଠାନକୁ ଯେଉଁଠି ଛଡ଼େଇକି ପାଲା ତହସିଲଦାରଙ୍କ ସାମ୍ନାରେ ଯୋଉ ଜଣେ ଅନୁଷ୍ଠାନକୁ ସାମ୍ବାଦିକକୁ ଆକ୍ରମଣ ଛଡ଼େଇକି ନେଇଯାଇଥିବାରୁ କରାଯାଉଛି, ଜଣେ ତେବେ ସାଧାରଣ ଆଉ ସ୍ଥାନରେ ତାଙ୍କୁ ସମସ୍ତ ଜୀବନରୁ ଗ୍ରାମବାସୀ ମାରିଦେବା କିଛି ବୃନ୍ଦ ବଡ଼ କଥା ଏକାଠି ନୁହେଁ। ତେବେ ରହିକି ପୋଲିସ ଏହି ଆଉ ଘଟଣାର ଆମ କିପରି ଜାଗାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଫେରାଇ ଦେବା କରୁଛି ପାଇଁ ଦାବି କରିଥିଲେ। ତାହା ଦେଖିବା ବାକି ରହିଲା।